ବିଶିଷ୍ଟ ସାହିତ୍ୟିକା ଡକ୍ଟର ଶକୁନ୍ତଳା ବଳିଆର ସିଂଙ୍କୁ ଦୁଇହଜାର କୋଡ଼ିଏ ମସିହା ଓ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କୁ ଦୁଇହଜାର ଏକୋଇଶ ନିମନ୍ତେ ସାମ୍ମୁଖ୍ୟ ତରଫରୁ ମାନପତ୍ର ଏବଂ ଉପଢୌକନ ଦିଆଯାଇ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ କରାଯାଇଥିଲା ଅତିଥି ଓ ବକ୍ତାମାନେ ଜଗନ୍ନାଥ ଦାସଙ୍କ ଭାଗବତ ଏକ ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ସାହିତ୍ୟ ବୋଲି ମତବ୍ୟକ୍ତ କରିଥିଲେ ଓଡ଼ିଆ ଭାଷା ସାହିତ୍ୟ ଓ ଜନଜୀବନର ବିକାଶରେ ଓଡ଼ିଆ ଭାଗବତ ମାର୍ଗଦର୍ଶକ ହୋଇପାରିଛି ଭାଗବତ ହେଉଛି ଭକ୍ତର ସହ ସମ୍ବଳିତ ମହାସିନ୍ଧୁ ଏଥିରେ ନୈତିକ ମୂଲ୍ୟବୋଧ ଭରି ରହିଛି ଏହାକୁ ପ୍ରତ୍ୟହ ଅଭ୍ୟାସ କରି ପଢ଼ାଯିବା ଉଚିତ୍ ବୋଲି ବକ୍ତାମାନେ ଅଭିଭାଷଣ ରଖିଥିଲେ ସ୍ୱାଗତ ଭାଷଣରେ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ରଥ ଅନୁଷ୍ଠାନ ଓ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୟନ୍ତୀ ସମ୍ପର୍କରେ ସଂକ୍ଷିପ୍ତ ପରିଚୟ ପ୍ରଦାନ ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅନ୍ୟତମ ଉପସଭାପତି ଶିବସୁନ୍ଦର ମିଶ୍ର ଓ ତାଙ୍କ ସହିତ ସହଯୋଗ କରିଥିଲେ ସାମ୍ମୁଖ୍ୟର ସୁଶ୍ରୀକ୍ରୀଷ୍ଣା ମହାପାତ୍ର ବିଜୟଲକ୍ଷ୍ମୀ ଦାସ ଶ୍ୟାମପ୍ରକାଶ ସେନାପତି ଚାରୁଲତା ମିଶ୍ର ଯୋଗେନ୍ଦ୍ର ସାହୁ ପର୍ଶୁରାମ ପାତ୍ର ଓ ସୁରେଶ କୁମାର ପଟ୍ଟନାୟକ କାର୍ଯ୍ୟକାରୀ କମିଟିର ସଭ୍ୟ ଅନାମଚନ୍ଦ୍ର ସାହୁଙ୍କ ଦ୍ୱାରା ଲିଖିତ ମାନବୀୟ ମୂଲ୍ୟବୋଧ ସମ୍ପର୍କୀୟ ପୁସ୍ତକ ଅମୃତ ଅନୁଭବର ସିଦ୍ଧାନ୍ତ ଅତିଥିମାନଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା ବଦ୍ରି ମିଶ୍ର ଶ୍ରୀମତୀ ମନୋରମା ଆଚାର୍ଯ୍ୟ ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା ଦାମୋଦର ମହାନ୍ତି ଫୁଲରାଣୀ ପାଲ ଶାନ୍ତିଲତା ପଲାଇ ଓ ଯୁବପ୍ରତିଭା ସମ୍ମାନରେ ପ୍ରକାଶ କୁମାର ଚାନ୍ଦଙ୍କୁ ସାମ୍ମୁଖ୍ୟ ତରଫରୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା यह वार्षिक उत्सव में रवीन्द्रनाथ पट्टनायक डर कार्तिक कुमार दास दईतापति सेवक रामचंद्र महापात्र लक्ष्मीधर खुंटिया सुश्री हरप्रिया साहू अर्णपूर्णा देवी प्रमोदा देवी सत्यनारायण मिश्र सुकांत कुमार पंडा प्रतिमा मिश्र हरेकृष्ण प्रधानी विपिन विहारी दलाई विजयलक्ष्मी दास कवि उमाकांत महापात्र प्रभृति बहु साहित्यिक और कवि को उपस्थित रही सामुख्यर कोषाध्यक्ष दीनबंधु दास धन्यवाद अर्पण करते పురీరు శివప్రసాద్ దాం రిపోర్ట